ମାମୁନି ପଚାରିଲି ଯେ କ'ଣ ଖାଇବା କହିଲା ମାମା ଜାଣିଥିବ ମୁଁ ଜାଣିନେବି ଏକା ଏଇଠି ଠିଆ ହେଇଛି। କ'ଣ ଖାଇବା ଆଜି? ଆଜି ହଉଛି ପଖାଳ ଭାତ ଶୁଖୁଆ ପୋଡ଼ା ଆଉ ବାଇଗଣ ଟମାଟୋ ପୋଡ଼ା। ଶୁଖୁଆ ତ ମୋତେ ଆସେନି। ଆଜି ଇଚ୍ଛା ହେଲା ତ ମୁଁ ଯୋଉଟା ଆସିଥିଲା ବିକା ଟିକେ ରଖିଦେଇଛି ଆଉ। ଓହୋ ମୁଁ ଯେତେବେଳେ ମାର୍କେଟ ଯାଇଥିଲି ରଖିଦେଇଛୁ ଶୁଖୁଆ। ଆଉ ତମେ ନା ବାଇଗଣ ଆଣିକି ଆସିଛ, ମୋତେ କଳା ବାଇଗଣ ଟିକେ ଭଲ ଲାଗେ, ସେଇଟା ବହୁତ କଅଁଳିଆ ରୁହେ କଳା ବାଇଗଣଟା। ଆଉ ଟମାଟୋ ପୋଡ଼ିବି ଆଉ ଶୁଖୁଆ କରିବି ଆଉ। ଆଜି କେମିତି ଇଚ୍ଛା ହେଇଗଲା ଶୁଖୁଆ ଖାଇବାକୁ? ଶୀତ ଦିନ ଟିକେ ଇଚ୍ଛା ହୁଏ, ଆଉ କେବେ ନୁହଁ। ଆଇଁଷ ବେଶୀ ଲାଗିବ ଶୀତ ଦିନ ଟିକେ ଖାଇବା ଇଚ୍ଛା ହୁଏ। ଖାଲି ଶୁଖୁଆ ପୋଡ଼ା ବାଇଗଣ ପୋଡ଼ା ରହିବ ନା ଆଉ କିଛି ଅଛି ଆଗକୁ? ସେ ତ ଦ୍ୱିପହରକୁ ଅଛି। ଓହୋ ଲଞ୍ଚରେ ଲଞ୍ଚରେ ଆଉ ବ୍ରେଡ଼ ଆଣିଛ ପରା? ହଁ ବ୍ରେଡ଼ ଆଣିଛି, ଚିଜ ଆଣିଛି। ପାଓ ବ୍ରେଡ଼ ନା ବର୍ଗର ବ୍ରେଡ଼? ବର୍ଗର। ହଁ ତା ବର୍ଗର ବନା ହେବ ସନ୍ଧ୍ୟାବେଳକୁ। ମୁଁ ଯାଉଛି ଲୁଗାଟା ଶୁଖେଇ ଦେଇ ତାପରେ ଖାଇବାକୁ କରିବି। ରୋଷେଇ ଏ କ'ଣ ବସି ପଡ଼ିଛ ଦି ଜଣ ଯାକ ଏଇଠି? ରୋଷେଇ କେମିତି ବଇଛି ସେ? ଭୋଲା ଭାଲା ସିଧା ସାଧା ସା। ସେଥିରେ ହେଇଯିବ ନା? ବାଇଗଣ ଟମାଟୋ ପୋଡ଼ା ହେଇଗଲା। କ'ଣ ଚାଲିଛି ଛଡ଼ିଆ? ବାଇଗଣ ଟମାଟୋ ପୋଡ଼ା ଶୁଖୁଆ ଏମିତି ଖାଲି ଦଳା ହେବ ଖିଆ ହେବ। ରବିବାରରେ ପଖାଳ ଭାତ, ବାଇଗଣ କଞ୍ଚା ଲଙ୍କା ମନ୍ଥି ମନ୍ଥି କରି ଲଙ୍କାଟା ଯେତେ ରାଗ କରିବ ସେତେ ଟେଷ୍ଟ ଲାଗିବ। ଆଉ ଅଧିକ ରାଗ କଲେ ମାମୁନି ଖାଇପାରିବନି। ମାମୁନି ପାଇଁ ସାଧା କାଢ଼ ଦେବ ନା, ନହେଲେ ରାଗ ନହେଲେ ବାଗ ଲାଗିବନି। ପାଗରେ ମେନ୍ ହେଉଛି ରାଗ, ଟିକେ ରସୁଣ ଟିକେ ପଡ଼ିବ, ସୋରିଷ ତେଲ ଟିକେ ପଡ଼ିବ, ତାକୁ ଖାଲି ପାଟିକି ଦଉ ଦଉକା ସେ ପଳଉଥିବ। ତମ ପେଟ ଫୁଲ ହେଇଗଲେ ବି ଆଉ ଖାଇବାକୁ ଇଚ୍ଛା ହେଉଥିବ। ଟମାଟୋ ଇଏ ଗୋଟେ ଟମାଟୋ ଗୋଟେ ଚକଡ଼ା ଚକଡ଼ା ହେଇଗଲା। ତେଲ ଟିକେ ସୋରିଷ ତେଲ ମେନ୍ ଜିନିଷଟା। ପାଗ ନା ଆଉ ଇଏ ହେଉଛି ଦେଶୀ ଖାଇବା। ଆଗରେ ମଟନ୍ ଫଟନ୍ ସବୁ ଫିକା, ମଟନ୍ ବି ଶାନ୍ତି ନାହିଁ, କିନ୍ତୁ ଇଏଟା ଶାନ୍ତି। ଯିଏ ଖାଇଛି ସେ ତାର ମଜାଟା ଜାଣିଛି। ତମେ ଚକଟା ମୁଁ ଟେଷ୍ଟ କରୁଛି। ଭଲ ନାହିଁ? ଆଉ ହସିଲ ମାନେ ଭଲ ନାହିଁ ବୋଧେ? ରାଗ ଅଧିକ ହେଇଗଲା। ଶୁଖୁଆ ପାଗ ଟିକେ ହେବ, ସୋରିଷ ତେଲ ପଡ଼ିଲା, ରସୁଣ କଞ୍ଚା ଲଙ୍କା ଲୁଣ ଟିକେ ପଡ଼ିବ, ବହୁତ ଦିନ ପରେ କିନ୍ତୁ ଆଜି ଖାଇବାଟା ଶୁଖୁଆ ଟମାଟୋ ପୋଡ଼ା ତ ଏମିତି ଖିଆ ହେଉଛି। ଟମାଟୋ ବାଇଗଣ ପୋଡ଼ାଟା ଏକାଥରେ ଖିଆ ହେଇନି, ବହୁତ ଦିନ ପରେ ଖିଆ ହେଉଛି। ପଖାଳ ବି ବହୁତ ଦିନ ପରେ ଖିଆ କେତେ ଦିନ ପରେ ଖାଇଲ? ମନ ନାହିଁ। ଆଁ ମନ ନାହିଁ। ପଖାଳ ବି ବହୁତ ଦିନ ପରେ ଖାଇଲି। ମୋତେ ଥଣ୍ଡା ନା, ମୁଁ ପଖାଳ ଖାଏନି, କମ୍ ଖାଏ। ଥଣ୍ଡା ଯେ ଶୁଖୁଆ ଆଉ ଟମାଟୋ ପୋଡ଼ା କେତେ ଦିନ ପରେ ଖାଇଲ? ମୁଁ ତ ଟମାଟୋ ପୋଡ଼ା ଖାଇ ଦେଇଛି ଗରମ ଭାତକୁ ଡାଲି ଫାଲି ପକେଇକି। ଟମାଟୋ ପୋଡ଼ା ଖାଇଛି। ଟମାଟୋ ପୋଡ଼ା ତ ଘରେ ପ୍ରାୟତଃ। ପାଗ ରେଡ଼ି, ଟମାଟୋ ଚକଡ଼ା ରେଡ଼ି, ଭାତ ବି ଲୁଣ ପଡ଼ି ରେଡ଼ି। ଆଉ ଗୋଟେ ଜିନିଷ ଖାଲି ଅଭାବ ହେଇଗଲା। ଆଉ ପୁଣି କ'ଣ ଅଭାବ ହେଇଗଲା? ଅଭାବ ହେଇଗଲା ଯେ କ'ଣ ନା କମଳା ଗୋଟେ ପକେଇଥିଲେ ଆଉ ଟିକେ ମଜାଟା ବାହାରି ଯାଇଥାନ୍ତା। କିନ୍ତୁ ଏଇଟା ଠିକ୍ ଅଛି, ଚଳିବ।
କମଳା ଖାଆନ୍ତି ଆମ୍ବୁଲ ଖାଆନ୍ତି। ଆଜି ସମସ୍ତେ ବସିକି ଏକାଥରେ ଖାଉଛୁ। ଆଉ ମାମୁନି ଖାଉଛି ଆମ ଦଳରୁ ବାହାରିଛି ହେଇଛି ସେ ରାଗ ଖାଇବନି ବର୍ତ୍ତମାନ ଷ୍ଟାର୍ଟିଂ ହେଇଗଲାଣି ଖାଇବା। ଦିବୁ ଖାଇସାରିଲା ପରେ କିଛି ଦିବୁର ଅତା ପତା ନାହିଁ। ଖାଇ ସାରିଲା ପରେ ଦେବି ଖାଇନି ସବୁ ଖାଇଦେଲା ପରେ ଦେବି। ଇଏ କ'ଣ ବିନା ସାର୍ଟରେ ବସିଛି କ'ଣ କହିବ ଏଟା ମୁଣ୍ଡ କ'ଣ ହେଇଯାଉଛି। ମାମୁନି ଆମ ମାମୁନି ଠିକ୍ କହିବ। ରେଡ଼ି କ'ଣ ଭଲ ଅଛି କ'ଣ ଖରାପ ଅଛି। ସାଧା କିନ୍ତୁ ଲଙ୍କା ପଡ଼ୁନି। ଲଙ୍କା ଖାଇଲେ ସିନା ଟିକେ ହଅନ୍ତୁ ସିଧା। ଧନିଆ ପତ୍ର କ'ଣ ହବ ଏତେ ଧନିଆ ପତ୍ର? ତମେ ତ ଆଣିଛ ଏତେ ଆଉ ମତେ ପଚାରୁଛ। କହିଲ ବି ମୁଁ ଆଣିଲି ଏତେ ପତ୍ର କ'ଣ ହବ? ମୁଁ ଏତେ କହିନଥିଲି ମୁଁ କହିଲି ଅଳ୍ପ ଆଣିବ ବୋଲି। ତମେ ଯଦି ବାରିରୁ ତୋଳିକି ଆଣିଲା ବେଳେ ଏତେ ଆଣିଛ ଯେ ପୁଣି ଆହୁରି ଆଡ଼େ ଅଛି। ଏଇନେ ଶସ୍ତା ଅଛି ତ ଧନିଆ ପତ୍ର କ'ଣ ହବ ବି ମୁଁ ଆଣିଦେଲି ଆଉ। ଧନିଆ ପତ୍ର ମୁଁ ଚଟଣି ଟିକେ କରିଥାନ୍ତି ତ ଅଳ୍ପ ଟିକେ ରଖିଛି ତାକୁ ଚଟଣି କରିବି। ଆଉ ତାକୁ ତରକାରୀ ପକେଇବି। ଇଆଡ଼େ ପୁଦିନା ପତ୍ର ଆଣିଛ ତାକୁ ଟିକେ ଚଟଣି କରିବି। ବାକି ଯୋଉ ଧନିଆ ପତ୍ର ଏତେ ଯାକ ଅଛି ପୁଦିନା ପତ୍ର ଚଟଣି ହବ ନା ପୁଦିନା ପତ୍ର ଚିଲି ସସ୍ କରିବ? ପୁଦିନା ପତ୍ର ହଁ ପୁଦିନା ପତ୍ର ଚିଲି କରିବି ଧନିଆ ପତ୍ର ଚଟଣି କରିବି। ବାକି ଯୋଉ ଧନିଆ ପତ୍ର ରହିଲା ତାକୁ ଭାବୁଛି ସବୁ ପାଉଡର କରିଦେବି ଯେତେବେଳେ ଧନିଆ ପତ୍ର ନ ମିଳିବ ସେତେବେଳେ କାମରେ ଲାଗିବ। ତା ଶୁଖେଇକି ପାଉଡର କରିଦେବ। ହଁ ଦେଖ କେମିତି କ'ଣ କରୁଛି ପାଉଡର କରିଦେବି ଆଉ। ପାଉଡର କରିଦେଲେ ରହିଲା ଏ ନହେଲେ ସବୁ ପୋଚା ହେଇଯିବ। ହଉ କର ଷ୍ଟାର୍ଟ କର ଆଉ। ହଁ ମାମା ହଁ ଠିକ୍ ଅଛି ଟି ମଟନ। ଠିକ୍ ଅଛି ଟେଷ୍ଟ କେମିତି? ଭଲ ଅଛି ଟେଷ୍ଟ। ଏଟା ଅଲଗା ପ୍ରକାର ଟାଇପ୍ର ହେଇଥିଲା। ନାଇଁ ଭଲ ଅଛି ଟେଷ୍ଟ। ଧରୁନି ପାଟିରେ ଧରୁନି ଖାଉଛି। କେମିତି ଅଛି? ଆମର ସବୁ ଦେଶୀ ଆଇଟମ୍ ବାହାରୁ କିଣା କିଣି କିଛି ନାହିଁ। ଆମେ ନିଜେ ବନେଇବୁ ନିଜେ ଖାଇବୁ।